हाय सांग मैंने आम बर्तमान चलू बालेश्वर जिलार गोटे आमर अच्छी गोटे श्रीजंगर गोटे अच्छी आम गोटे बढ़िया परिवेशटे मंदिर गुड़ाए अच्छी से जोटा कहुच्छी बालेश्वर चारिधाम बोली कहुच्छी बालेश्वर जिलार ओडिशार पुणी चारिधाम को आम देखिपर। तो चलतु आज आम से परिवेशटा देखा और चारिधाम आम दर्शन करिया। फाइनाली से जगार आम पहुँच जाइए। चलते आम से जगह बर्तमान बुलिया देखा। राधा कृष्ण मंदिर बढ़िया मंदिर गोटे बढ़िया प्लेस मंदिरटा बुली जाते देख दिखाते। पोखरी चारिपट सब मंदिर अच्छे। बोटिंग कर बोटिंग व्यवस्था भी अच्छी। बोटिंग व्यवस्था देखि परथे बोटिंग करे मध्ये सुविधा अछि जेंति बलरामगढ़ रे आपण आमे थोर जाइथिले बलरामगढ़ हम सेठी बोटिंग करथिले हेड बंदा आइतला हेड बंदा आइतला बहुत भलो व्यवस्था रही छी। आपण चारिटा दिगरे चारटा मंदिर अछि देखंतु सेठी गुटे आ गोटे सेपटा रही अछि। हां तमे तो भलो कहउछ जेटा कहा जाए गोटे श्रीजंग रो यूज गोटे चारिधाम आपण देखि परथबे चारिपटे चारटा मंदिर अच्छी से साइड रे गोटे अच्छी से साइड रे गोटे अच्छी और से कोन जो अच्छी आ सेठी बोटिंग रो मध्ये कुछ बहुत सुविधा रही अछि जे लोक माने बोटिंग करूचंती बास। मंदिर भितर सब पूरा ऊपर अच्छी साइड रे अच्छी मस्त लोक सब बढ़िया लगुच बहुत भल अवश्य बोलिंग हाँ तो पूरा वीडियो आस। हाँ फोटो उठे किससे पूरा बद्रीनाथ पड़े पूरा बद्रीनाथ पड़े बर्तमान अच्छु बद्रीनाथ शैव पीठ। देखिपे
ପାହାଡ଼ ଅଛି ସେପଟେ ଏଠି ଝରଣା କୁଳୁ କୁଳୁ ସହିତ ସୁଲସୁଲିଆ ପବନ ବହୁଛି। ସୁଲସୁଲିଆ ଅନୁଭୂତି ଉଠେଇ ଯିବା। ଇଏ ଖାଲି ଏ ପିଲାଟା ଖାଲି ଫଟୋ ଉଠେଇବା ପାଇଁ ଖାଲି କନ କନ ହଉଛି। ଫଟୋ କିସ କରିବ ଫଟୋ କିସ କରିବ ପୁରା ବରଫ ପଡୁଛି ପୁରା ତାକୁ ଅଟକେଇଛନ୍ତି ଶ୍ରୀକୃଷ୍ଣ ଅଟକେଇଛନ୍ତି ବରଫ ପଡୁଛି ଶ୍ରୀକୃଷ୍ଣ ପୁରା ଅଟକେଇଛନ୍ତି ନା କଣ ଏଇଟା ଯୋଉ କଣ ଶ୍ରୀକୃଷ୍ଣ ଏଇ ଯୋଉ ବର୍ଷା ହଉଛି ଶ୍ରୀକୃଷ୍ଣ ପୁରା ପାହାଡଟା ଟେକିକି ଅଟକେଇଛନ୍ତି। ସିଷ୍ଟମ ପୁରା ପୁରା ଶ୍ରୀକୃଷ୍ଣ ପୁରା ପାହାଡ଼ ଯୋଉ ଟେକିଥିଲେ ଆଉ ବର୍ଷା ହଉଥିଲା ସବୁ ଯୋଉ ପିନାରୀ ମାନେ ରହିଛନ୍ତି ଆଉ ମତେ ଲାଗୁଛି ମୁଁ କେଦାରନାଥରେ ଆସିଲା ଭଳିଆ ମତେ ଲାଗୁଛି। କେଦାରନାଥ ବରଫ ଖସୁଛି। ହଁ ଦେଖନ୍ତୁ କେମିତିକା କ୍ଷୀର ସବୁଜ ଏ ପାର୍କ କ୍ଷୀର ସବୁଜ ପାର୍କ ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଠି ଆସିଛେ। ସୁନ୍ଦର ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଠି ଆସିଛେ। ଆଗରୁ ଆମେ ଜାଣିନଥିଲେ ଯେହେତୁ ଏଠି ଆମର ଜ୍ୟୋତିରଥ ମାମୁଁ ଘର ହଁ ସେ ଆମକୁ କଲ୍ କଲା ଯେହେତୁ ଏଠି ମେଳା ବସିଛି ସେଥିପାଇଁ ଆମେ ବାଲେଶ୍ୱରରୁ ଟ୍ରାଭେଲିଂ କରି ଶ୍ରୀଜଙ୍ଗକୁ ଆସିଛୁ। ଆମେ ଜାଣିନଥିଲୁ ଯେ ଏଠି ଭଲ ଏତେ ସୁନ୍ଦର ପାର୍କ ମନ୍ଦିର ସବୁ ଅଛି ବୋଲି ଅଛି କିଛି ଭଲ ଲାଗୁଛି। ବର୍ତ୍ତମାନ ବୁଲୁଛୁ ପାର୍କ ମାନେ ଯୋଉ ପାର୍କ ଭଳିଆ ଗୋଟେ ହେଇଛି ମସ୍ତ ପରିବେଶଟା କିନ୍ତୁ ଭଲ ଲାଗୁଛି। ସମସ୍ତେ ପୁରା ଲୋକବାକ ପୁରା ଏଠି ଅଛନ୍ତି ବହୁତ ଭିଡ଼ ହେଇଛି। ମନ୍ଦିରକୁ ପରିବେଶ ବୁଲିଗଲା ବେଳକୁ ପୁରା ଶାନ୍ତି ଲାଗୁଛି ଗୋଟେ। ମାନେ ପୁରା ସ୍ପ୍ରିଙ୍କଲ ହଉଛି ଏଠି ପୁରା ପାଣିଟା। ଚାରିପଟରେ ଚାରିଟା ମନ୍ଦିର ପୁରା ଅଛି ଆଉ ବଦ୍ରୀନାଥ ମନ୍ଦିର ସେଟା ତ ଦେଖିଲେ। ଏଟା ହେଉଛି ଆମର ରାମେଶ୍ୱର ମନ୍ଦିର ରାମେଶ୍ୱରଙ୍କ ମନ୍ଦିର। ଚାରିଧାମରେ ଚାରିଟା ମନ୍ଦିର ତ ଅଛି ଆଉ ଯାହା ଟିକେ ଟିକେ ଆସୁଛି ଆଉ ସବୁଠି ଲାଇଟ୍ ଅଛି ଆଉ ଛୁଆମାନେ ଏଠି ଖେଳୁଛନ୍ତି ସବୁ ଆଉ ଖେଳିବା ପାଇଁ ବି ଅଛି ଛୁଆମାନଙ୍କର। ଛୋଟ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି ତାଙ୍କର ଖେଳିବା ପାଇଁ ସବୁ ଅଛି ଝୁଲଣା ଖସରା। ଗୋଟେ ମନ୍ଦିର ଡେକୋରେଟ୍ ହେଇଛି କିନ୍ତୁ ମସ୍ତ। এটা হলো দ্বারিকানাথ মন্দির। এটা দ্বারিকানাথ মন্দির। এটা দ্বারিকানাথ মন্দির। जगन्नाथ मंदिर। जगन्नाथ शिव
ଏଠି ସବୁ ରାଜ୍ୟରେ ଯେଉଁ ପ୍ରସିଦ୍ଧ ଶିବଲିଙ୍ଗ ଗୁଡ଼ିକ ସବୁ ତିଆରି ହେଇକି ଅଛି ଆଉ ଦେଖନ୍ତୁ ସବୁ ରାଜ୍ୟରେ ଯେଉଁ ରାଜ୍ୟରେ ଯେଉଁ ଶିବଲିଙ୍ଗ ପ୍ରସିଦ୍ଧ ସେ ଶିବଲିଙ୍ଗ ଲିଙ୍ଗ ଏଠି ସ୍ଥାପନ କରାହେଇଛି। ହଁ। ଏଇଠିକି ଆସିକି ବହୁତ ଭଲ ଲାଗିଲା, ମନ ବହୁତ ମାନେ ଖୁସି ଶାନ୍ତ ଲାଗୁଛି। ପରିବେଶ ଇଏ। ଆପଣ ମଧ୍ୟ ଆସନ୍ତୁ ଏଠି, ଆପଣମାନେ ଆପଣଙ୍କ ଆସନ୍ତୁ, ମଧ୍ୟ ବୁଲନ୍ତୁ, ଭଲ ମଜା ଲାଗିବ। ଲାଗିବ। ମାନେ ବହୁତ ପିସଫୁଲ୍ ପ୍ଲେସ୍ଟା, ଆଉ ସବୁ ରକମର ପୁରା ନେଚର ବେଷ୍ଟ ନେଚର ଉପଭୋଗ କରିପାରିବେ, ସବୁ ରକମ ଜିନିଷ ଏଠି ପାଇପାରିବେ। ଆସନ୍ତୁ ଆପଣମାନେ ଦେଖନ୍ତୁ ଆଉ।